ହଁ ବଞ୍ଚୁ ଆ କ'ଣ କରୁଛୁ? ହଁ ଭାଇ କହ। କିଛି ନାହିଁ, ଘରେ ବସିଛି, ଆଉ କ'ଣ କରିବି, ଲକଡାଉନ ତ ଚାଲିଛି। ଆଉ ଆବେ ଶୁଣବେ, ସାର୍ ଯେଉଁ ନୋଟିସ୍ଟା ଯେଉଁ ପଠେଇଛନ୍ତି, ତୁ ଦେଖିଛୁ ତ? ଏହା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯାଉଛି ଯେ ଜୁଲାଇ 27 ତାରିଖ ମଧ୍ୟରେ ସେମାନଙ୍କର କଲେଜ ଫି ପୈଠ ନକଲେ ଏହାର ପରିଣାମ ସେମାନେ ନିଜେ ହିଁ ଦାୟୀ ରହିବେ। କଲେଜର ସମସ୍ତ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହୋଇପାରନ୍ତି। ଆଚ୍ଛା, ଦେଖିବା କାଲି ସକାଳ ହଉ, ମୁଁ ଟିକେ କେଞ୍ଚୁଆ ସାର୍ଙ୍କ ସହିତ କଥା ହେବି, ଦେଖିବା କ'ଣ ହେଉଛି। କେଞ୍ଚୁଆ ମିଶ୍ର ଇଏ ହୃଦୟରେ ଜଣେ ବହୁତ ଭଲ ମଣିଷ, କିନ୍ତୁ ବେଳେବେଳେ ଟିକେ ଟିକେ କାନି ଖାଆନ୍ତି। ସାର୍ଙ୍କର ଷ୍ଟାଇଲ ପୁରା ସିଂହମ, ସାର୍ଙ୍କର ସ୍ମାଇଲ ପୁରା ଅଜୟ ଦେବଗନ। ସାର୍ ନମସ୍କାର। ନମସ୍କାର ସାର୍, ମୁଁ ପଞ୍ଚୁଆ କହୁଥିଲି ସାର୍। ହଁ ପଞ୍ଚୁଆ କୁହ। ସାର୍ ମୋତେ ଚିହ୍ନି ପାରିଲେ ତ? ଆରେ ବାବୁ, ମୁଁ ପରା କହିଲି ହଁ ପଞ୍ଚୁଆ, ହଁ ପଞ୍ଚୁଆ କୁହଲି। ହଁ ସାର୍। ଆରେ ବାବୁ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା। ସାର୍ ମୁଁ କ'ଣ କହୁଥିଲି କି ଯେ ସାର୍, ମୁଁ ଆପଣଙ୍କର ମେସେଜ ସବୁ ପଢ଼ିଥିଲି ସାର୍। ସାର୍ ପଇସା ନାହିଁ ସାର୍, ଟିକେ ସାର୍ ଟିକେ ସମୟ ଦରକାର ସାର୍। ପଇସା ଦେଇପାରିବନି ଆଉ କ'ଣ, ମୁଁ ତୁମ ପାଇଁ ମାଛ ଚାଷ କରିବି। ହଁ ତ ସାର୍, ଠିକ୍ କଥା, ମିଶିକି ଧରିବା, ମିଶିକି ଖାଇବା, ମିଶିକି କରିବା। କେଞ୍ଚୁଆ ସାର୍ ବୋଧେ ଆଜି ବହୁତ ଲେଟ୍ରେ ଆସିବେ, ମୁଁ ଆଜି ମାଛ ଧରି ପକେଇ, ସବୁ ମାଛ, ଭାକୁର ରୋହି, ଭାକୁର ରୋହି। ଓହ କି ନିଦ, ଓହ ରାତି ସାରା ଶୋଇନି ମୁଁ, ମାଣ୍ଡୁଙ୍କ ସାଙ୍ଗରେ ଗପୁଛୁ, ହଁ ଟିକେ ମାରିଦେବା, ଓହ କି ମିଠା। ଆରେ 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 ଆରେ, ଇଏ କ'ଣ ହେ, କେଞ୍ଚୁଆ ସାର୍ କେଞ୍ଚେ କେଞ୍ଚେ ଆସିଗଲେ ଆଉ, ଜାଣିନାହାନ୍ତି ମୁଁ ଆଗରୁ ବସିଛି। ଆରେ ବାବୁ, ମୋତେ ମିଳିଗଲା ମାଛ, ବାଇଗଣକୁ ଆଜି ମୁଁ ଦେଇଦେବି, ବାଇଗଣ ଖୁସି ହେଇଯିବ। କ'ଣ କହିଲୁ ରେ ପଞ୍ଚୁଆ, ତୁ ଆଜି ମୋ ମନ ଦୁଃଖ କରିଦେଲୁ, କହୁଛୁ ଟଙ୍କା ଦେବୁନୁ, ବାଇଗଣ ନଖ ଖସିଲା, ନଖ ଖସିଲା ରେ ବାଇଗଣ। ମୁଁ କିଛି ଜାଣିନି, ତମେ ବର୍ତ୍ତମାନ କଲେଜ ଅସ। ଆଜ୍ଞା ସାର୍, ମୁଁ କଲେଜ ଯାଉଛି। ରାସ୍ତାରେ ଯଦି ପୋଲିସ ଯଦି କେଉଁଠି ହାମ୍ବଡ଼ି ଗଲା ନା, ଆମ ପଛଟା ପୁରା ନାଲି। ଆରେ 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 ଆରେ, କାର୍ଟା କ'ଣ ମୁଠୁ ଆଗେଇ ପଳେଇଲା। ଆରେ ପୁଚୁ, କି ତୁ ଏଠି ଲକଡାଉନ ଟାଇମରେ ଏଠି କ'ଣ କରୁଛୁ, କଲେଜ କାହିଁକି ଆସୁଛୁ? ଭାଇ ତମେ ମୋତେ ସେମିତି କୁହନି, ମୁଁ ପୁରା ଲାଜି ଯାଇଛି, ଯା ହଉଛି ନା ମୋ ସହିତ। ଆରେ ପୁଚୁକି, ଏତେ ଦିନ ପରେ କଲେଜ ଆସିଛ। ସାର୍ ଲକଡାଉନ ଚାଲିଛି ନା, ଆପଣ କ'ଣ କିଛି ଜାଣିପାରୁନାହାନ୍ତି କି? ତମେ ତ ପୁରା ଲକଡାଉନରେ ହିରୋଇନ ଆଉ, ମାନେ ସେଲିବ୍ରିଟି ଆଉ। ମୁଁ କ'ଣ କଲି କି ସାର୍, କଲେଜର ନୋଟିସ୍ ବୋର୍ଡ଼ରେ ପ୍ରଥମେ ତମର ହିଁ ନାଁ ଆସୁଛି ପୁଚୁକି। ବାଇଗଣ ନଖ ଖସିଲା, ନଖ ଖସିଲା ରେ ବାଇଗଣ। ଟଙ୍କ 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 ଟଙ୍କ, ଏମିତି ଏମିତି କହିପାରିଲେ ସାର୍? ଓ
ପୁଚୁକି ତୋ ଘର କୋଉଠି ବା କଟକ ବାଦାମବାଡ଼ି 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 ମୁଁ ଆଇ କମିଂ ସାର୍ ମୁଁ ଆଇ କମିଂ ସାର୍ ହଁ ହଁ ବାବୁ ଆସ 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 ବାବୁ ଏଠି ବସ ହଁ ସାର୍ ବସିଛି ବସିଛି ନା ଓହୋ କି ନରମ ନରମ ଗଦି ଆଉ ସାର୍ ଇଏ କ'ଣ ପ୍ରମେୟର କ'ଣ ପେପର ଆପଣ କ'ଣ ରଖିଛନ୍ତି ୟୁ ନଟି ନଟି ସାର୍ ନଟି ପ୍ରମେୟର ପେପର ନେକ୍ସଟ ଇୟର ଆସ ତମେ ତମ ଫର୍ମ ଫିଲ୍ ଅପ୍ ମୁଁ କରିପାରିବି ନାହିଁ ସାର୍ ପଇସା ନାହିଁ ମୋ ପାଖରେ ସାର୍ ବିଲକୁଲ ପଇସା ନାହିଁ ସାର୍ ଏ ଲକଡାଉନ ସମୟରେ ସାର୍ ବହୁତ ଅସୁବିଧାରେ ଅଛି ଆପଣ ଟିକେ ରିକ୍ୱେଷ୍ଟ ସାର୍ ରହିଲା ମୋତେ ଟିକେ ଟାଇମ୍ ଦରକାର ସାର୍ ସମୟ ଠିକ୍ ଟାଇମ୍ରେ ଦେଇଦେବି ସାର୍ କିଛି ଅସୁବିଧା ନାହିଁ ସାର୍ ବାଇଗଣ ନଖ ଘସିଲା ନଖ ଖସିଲା ରେ ବାଇଗଣ ସାର୍ ଆପଣଙ୍କର ହାପେଣ୍ଡର ରାଣ ଖାଇ କହୁଛି ସାର୍ ପଇସା ଦେଇଦେବି ସାର୍ କ'ଣ ପାଇଁ ତୁ ଏମିତି ହଉଛୁ ବୁଝିପାରୁନୁ କି ରେ ତୁ ସାର୍ ଟିକେ ସାର୍ ମୋ ଅସୁବିଧାଟା ଟିକେ ବୁଝନ୍ତୁ ସାର୍ କ'ଣ ପାଇଁ ପଇସା ଦେବୁନୁ କ'ଣ ପାଇଁ ମୋ ବାପା ତାଙ୍କ ସାଙ୍ଗ ସିମେଇ ରଞ୍ଜନ ପଟ୍ଟନାୟକ ସେ ବିରାଟ ବଡ଼ ଜଣେ ନେତା ସିଏ ମୋ ବାପାଠୁ ମେନି ମେନି ଟଙ୍କା ସାର୍ ମେନି ମେନି ଟଙ୍କା ନେଇକି ପଳେଇଗଲେ ସାର୍ ପଳେଇଗଲେ ମେନି ମେନି ଡେ ହେଲାଣି ସାର୍ ତାଙ୍କର ଆଉ ଦେଖା ନାହିଁ ସାର୍ ତୁମେ ବି ମୋତେ ଆଉ ଦେଖା କରନି ବଞ୍ଚୁଆ କି ଆଉ ମୋତେ ମିନି ମିନି ଟାଇମ୍ ଫୋନ୍ ବି କରନି ଏବେ କରୋନାର ସମୟ ଚାଲିଛି ଏଠି ଭିଡ଼ ନ କରି ବାହାରି ଯାଉ ବାସ୍ ବହୁତ ହେଇଗଲା ସାର୍ ବହୁତ ହେଇଗଲା ବହୁତ ହେଇଗଲା ଆପଣ ବି ଦେଖନ୍ତୁ ମୁଁ ଏବେ କ'ଣ କ'ଣ କରିବି କ'ଣ କ'ଣ ନ କରିବି ଦେଖନ୍ତୁ ହଁ ଆଜ୍ଞା କୁହନ୍ତୁ ହଁ ଆଜ୍ଞା ଆପଣଙ୍କ କଟକରେ ଲକଡାଉନ ଚାଲୁ କି ସଟଡାଉନ ଚାଲୁ ଯାହା ବି ହେଇଯାଉ ବନ୍ୟା ହଉ କି ବାତ୍ୟା ହଉ ମୁଁ କିଛି ଜାଣିନି ଆଜ୍ଞା ମୋତେ ଆଜି ପଇସା ଦରକାର ଆଜି ମାନେ ଆଜି ସବୁ ପାୱାର ମୋ ପାଖରେ ସବୁ ପାୱାର ଅଛି ସେଟା ଆପଣଙ୍କ ଭୁଲ ମୋ ପାଖରେ ପାୱାର ଅଛି ପାୱାର ହଁ ଆଜ୍ଞା ଅଭଦ୍ରାମୀ କ'ଣ କରୁଛି ମୁଁ ଅଭଦ୍ରାମୀ ମୁଁ ଆପଣଙ୍କୁ ଜଣାଉଛି ନହେଲେ ସିଏ ଗୋଟେ ବର୍ଷ ରହିଯିବ ଏଇଟା କ'ଣ ମୋର ଅଭଦ୍ରାମୀ ଆପଣ ଭଦ୍ରାମୀ ଶିଖନ୍ତୁ ତାକୁ କୁହନ୍ତୁ ଆପଣ ନୋଟିସ୍ ଦେଖେଇନି ତାକୁ କୁହନ୍ତୁ ମୋତେ ତାକୁ କୁହନ୍ତୁ ଏବେ ପଇସା ପଠେଇବା ପାଇଁ ହଁ ଆଜ୍ଞା ଆଜ୍ଞା ସାର୍ ଏତେ କ'ଣ ଖାଉଛନ୍ତି କି ତାଙ୍କର ଏତେ ପାୱାର କେଉଁଠୁ ଆସୁଛି ସାର୍ କ'ଣ ଛୋଟା ଭୀମର ଲଡ଼ୁ ଖାଉଛନ୍ତି ନା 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 ରାମଦେବ ବାବାର ମୂତଣ କେଉଁଠୁ ଆସୁଛି ଏତେ ପାୱାର ଚାଲନ୍ତୁ ଆଗରେ ଦେଖିବା ଆମ ଷ୍ଟୁଡେଣ୍ଟମାନଙ୍କୁ ଚଲେଇବା ପାଇଁ ଆପଣ ଅଛନ୍ତି ଆଉ ଏ ପୁରା କଲେଜକୁ ଚଲେଇବା ପାଇଁ ଆମର ପ୍ରିନ୍ସିପାଲ୍ ସାର୍ ଅଛନ୍ତି ଆଉ ଏ ଟୋଟାଲ୍ ଦୁନିଆକୁ ଚଲେଇବା ପାଇଁ ଉପରବାଲା ଅଛି ଆଉ ଏବେ ଯେଉଁ ମେଟ୍ରୋଟା ଚାଲିନି କି ସାର୍ ତାକୁ ଚଲେଇବା ପାଇଁ ଗୋଟେ ୟୁନିଭର୍ସିଟିର ଗୋଟେ କଣ୍ଟ୍ରୋଲ ରୁମ୍ ବି ଅଛି ସାର୍
ଆପଣ ଖାଲି ବସିକି ଟଙ୍କାକିଆ ଦୁଇ ଟଙ୍କିଆ ଯେଉଁ କଥା ହେଉଛନ୍ତି ନା, ଯେଉଁ ବାର୍ତ୍ତାଳାପ, ତା ଆଗରୁ ଟିକେ ଠିକିନା ଜାଣନ୍ତୁ ସାର୍। ତାରେ ଯଦି ସାର୍ ୟୁନିଭର୍ସିଟିର କଣ୍ଟ୍ରୋଲ୍ଟା ଦବିଗଲା ନା ସାର୍, ଗେମ୍ ଓଭର ସାର୍। ପ୍ରଥମରୁ ପ୍ରିନ୍ସିପାଲ ସାର୍ କ'ଣ ତମ ବ୍ୟାଠିଆ, ତମେ ଯେତେବେଳେ ଯିବ ତମେ ଦେଖ ଜୟ ଜଗନ୍ନାଥ ସାର। ସବୁ ସେ ଠାକୁରଙ୍କ ଇଚ୍ଛା ସାର। ପ୍ରିନ୍ସିପାଲ ସାର୍ ତ କଲେଜରେ ରୁହନ୍ତିନି ଆଉ, ତାଙ୍କ ପାଖକୁ ତ ଯିବା ପାଇଁ ପଡ଼ିବ ଆଉ। କି ଖରା ଓହୋ ମୋ ପଛଟା ଚଳିଗଲା ରେ, କି ପାଣି ଦିଅରେ। ଡି ବାଇଗଣ ପଲେଇ ଦାସ। ଆପଣମାନେ ଭାବୁଥିବେ ଡିରେ ବୋଧେ କ'ଣ ହେଇଥିବ, ଡିରେ ହେଉଛି ଧନିଆ, ବାଇଗଣ ପଲେଇ ଦାସ। ନଖ ଯେଉଁ ସେତେବେଳେ ଘସୁଥିଲେ, ଇଏ ଆଉ କେହି ନୁହନ୍ତି, ଇଏ ଆମର ପ୍ରିନ୍ସିପାଲ ସାର୍, ଇଏ ଆମ କଲେଜର ପ୍ରିନ୍ସିପାଲ ଆଉ ଡି ବାଇଗଣ ପଲେଇ ଦାସ। ସାର୍ ଆମର କେବେ ବି କଲେଜ ଆସନ୍ତିନି ସାର୍, ଖାଲି ଜାନୁଆରୀ 26, ଅଗଷ୍ଟ 15 ଏଇସବୁ ସ୍ପେଶିଆଲ ସ୍ପେଶିଆଲ ଡେରେ ଆସନ୍ତି। ଆଉ ଗଲାବେଳକୁ କିଛି ମିଠା ମାଛ ଖାଇକି ସେ ଯାଆନ୍ତି, ଅଖିଆ କେବେ ବି ଯାଆନ୍ତିନି। ବାଃ, ଆରେ ବୁଢ଼ା କ'ଣ ଏଠି କ'ଣ ଏତେ ବଢ଼ିଆ ସଜିଛି, ବଡ଼ ବଡ଼ ଘର, ବଡ଼ ବଡ଼ ଲାଇଟ୍, ବଡ଼ ବଡ଼ ଫ୍ୟାନ୍, ପୁରା ବଡ଼ ବଡ଼ ବିଲ୍ଡିଂ କରିଛି ଆଉ। ସାର୍ ନମସ୍କାର। ହଁ କିଞ୍ଚୁଆ, ଆସ ଆସ ଏଠି ବସ। ହଁ ସାର୍ ବସୁଛି। ଓ କି ଖରା, ଓହୋ କି ଗରମ ବପାଲ। ସାର୍ ଟିକେ ପାଣି ମିଳିବ, ପାଣି ପିଇବ। ରେ ଏ କୃଷ୍ଣ, ଏଡ଼େ ଏଡ଼େ ସବୁବେଳେ ପବ୍ଜି ଖେଳିଲା, ଏପଟେ ବା ପଞ୍ଚୁ ଆସିଛି। ହଁ ଆଗ ପାଣି ଦେ, ମିଳିଛି ପାଣି। ବାପା କେତେ ବଡ଼ ବଡ଼, ଓହୋ କି ଶାନ୍ତି। ଖାଲି ଆପଣଙ୍କୁ ଦେଖା କରିବା ପାଇଁ ସାର୍ ମୁଁ ଆସିଛି, ବିଶ୍ୱାସ କରନ୍ତୁ। ମୁଁ କଲେଜରୁ ଏତେ ଦୂର ଆସିଲି ସାର୍ ଆପଣଙ୍କ ପାଖକୁ, ଖାଲି ଆପଣଙ୍କୁ ଦେଖା କରିବା ପାଇଁ ସାର୍। ସାର୍ ମୁଁ ଆପଣଙ୍କୁ ଆଜି କିଛି କଥା କହିବା ପାଇଁ ଆସିଛି ସାର୍। ମୋ ଘରେ ବହୁତ ପ୍ରୋବ୍ଲେମ୍ ସାର୍। ଲକ୍ଡାଉନ୍ ଆଗରୁ ସାର୍ ମୁଁ କହିଥିଲି ଯେ ସବୁ ପଇସା ଦେଇଦେବି ବୋଲି, କିନ୍ତୁ ସାର୍ ଲକ୍ଡାଉନ୍ ପାଇଁ ଆମ ବିଜନେସ୍ ସାର୍ ବନ୍ଦ ହେଇଯାଇଛି। ମୁଁ ସାର୍ ଭାବୁଛି ଲକ୍ଡାଉନ୍ଟା ଯଦି ସାର୍ ଖୋଲିଗଲା ନା ସାର୍, ତ ବିଜନେସ୍ ଆମର ଷ୍ଟାର୍ଟ ହେଇଯିବ ସାର୍। ମୁଁ ସାର୍ 1 କି 2 ମନ୍ଥ ଭିତରେ ସାର୍ ସବୁ ପଇସା ପେମେଣ୍ଟ କରିଦେବି ସାର୍, ସତ କହୁଛି ସାର୍। କିନ୍ତୁ ସାର୍ ମୋତେ ଟିକେ ଟାଇମ୍ ଦିଅନ୍ତୁ ସାର୍। ଶୁଣ ବାବୁ, ଏ ଏଗ୍ଜାମ୍ ବିଷୟରେ ତମେ ମୋତେ କିଛି ବି କୁହନା, ମୁଁ କିଛି ଜାଣିନି, କିଛି ବି ଜାଣିନି ମୁଁ। ହଁ ଆଉ ଯଦି କିଛି କଲେଜ ବିଷୟରେ କିଛି ପଚାରିବାର ଅଛି ପଚାରିପାର। ଏଇ ପଇସା ମ୍ୟାଟରରେ, ଡ୍ୟୁ ମ୍ୟାଟରରେ ମୁଁ କିଛି ବି ଜାଣିନି, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍। ତମେ ସେଇ କଲେଜର କେଞ୍ଚୁଆ ସାର୍, କେଞ୍ଚେଇ କେଞ୍ଚେଇ
हाँ केंचेई सार, से केंचेई सार सहित कथा जाओ, सी तुमको केंचेई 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 बुझेदेवे भलिकिना बुझिपारा। परीक्षा देवाई चाहे सार, बहुत किसी भाभी सार, एमती लॉकडाउन परिस्थिति मत वंचित करातुन सर। शुण तुम्हें मो पु भाया तुम्हें ये समय नष्ट नक तुम फर्म फिलअप जो करमें आगाओ केंचुआ सार जाओ बाबा जाओ से ही किसी कर मोर सब पावर से केंचुआ सार को मुझे मो पाखे आओ ची पावर नहीं बुझुचु ना किसी पंचुआ है प्लीज तू फोन पिलो जदि हब ताले बापा केंचुआ सार का पाख को तते जीवा को पड़ीबो। आज निया जलिबो कॉलेज रे धुआं कर देबी धुआं केंचुआ। अरे बाबू मु सेमिति नोहेलो ये बाइकण मते दे दीजी धक्का टिके मैनेज करी दे रे केंचुआ रक्षा कर मु बुझी पारुनी ए कॉलेज रे चली छी कोन। प्रथमे सर मते टीसी दियंतु दियंतु गोटे टीसी दियंतु आ गोटे कथा मुँ भूली गली पुणी कौन कहले सर प्रिंसिपल सर कहले तुम्हें मो सहित किछि कथा हबनी तुम्हें जाऊन तुम सार सहित कथा हम तुम सार कह सार आम सार तो सब बुझुचार ना सार पठे दूसरे से ये पठे एटुकू सेटुकू एटुकू एटुकू सेटुकू एटुकू सेटुकू आगामी अध्याय तुम कॉलेज रामायण महाभारत हम तुम फॉर्म फिलअप हम कि नहीं कह कौन मैंने